ଦେଖନ୍ତୁ ଆଜ୍ଞା, ଏ ଚାରି ବର୍ଷ ଭିତରେ ଆମେ 40 ଦିନ ଚିନ୍ତା କରିକିରି 4 ଘଣ୍ଟାରେ ବ୍ୟବସ୍ଥା ନିର୍ମାଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ନିଷ୍ପତ୍ତି ନେଇଥିଲେ। ତ ଏ ନିଷ୍ପତ୍ତି ଏଭଳିଆ ଥିଲା ଯେ ମାନିବା ପାଇଁ ମଧ୍ୟ କ୍ୟାବିନେଟ୍ ହଉ, ଆଜି ଆମ ସରକାର ହେବେ ତମ ସରକାର ହେଇଥାନ୍ତା, କେବେ କରିନଥାନ୍ତା। ତ ଆମ ସରକାର ଭାରତୀୟ ଜନତା ପାର୍ଟି ରାଜନୀତିରେ କହୁଛି ଯେ ଜନତାଙ୍କ ପାଇଁ, ଜନତାଙ୍କ ଯୋଗୁଁ, ଜନତାଙ୍କ ଦ୍ୱାରା। ତ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦିଏ ତାହା କାର୍ଯ୍ୟରେ ମଧ୍ୟ ନିର୍ବାହ କରେ, ଏହା ହେଲା ତାର ପ୍ରଥମ ନମୁନା। ଇତିହାସ ରଚନା କରାଗଲା ଯେ ଟୋଟାଲ 800 କୋଟି ଟଙ୍କା ଶ୍ରୀମନ୍ଦିରକୁ ବଜେଟ୍ କରୁଥିବା ନବୀନ ପଟ୍ଟନାୟକ ପୂର୍ବତନ ସରକାର, ଆଜି ମୋ ସରକାର 50,500 କୋଟି ଟଙ୍କା ଡୋନେଟ୍ କରିଛନ୍ତି। ପ୍ରଥମ କରି ଇତିହାସ ଭିତରେ କେବେ ବି ସରକାର ଦିଅନ୍ତିନି, ଏହା କେବଳ କର୍ପୋରେସନ ଫଣ୍ଡ ଡେଭଲପମେଣ୍ଟ ଅଫ୍ ଜଗନ୍ନାଥ ଟେମ୍ପଲ ଫ୍ରମ୍ ଓଡ଼ିଶା। ବଟ୍ ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ଯୋଗୁଁ ଆମେ ମହାପ୍ରଭୁଙ୍କୁ ମଧ୍ୟ ଜଣେଇଲୁ। କଣ ସବୁ ଆଉ କହିଲେ ମୁଖ୍ୟମନ୍ତ୍ରୀ, ଯେହେତୁ ଆପଣ ଥିଲେ ତାଙ୍କ ପାଖରେ ଥିଲେ? ନା, ମୁଖ୍ୟମନ୍ତ୍ରୀ କାହାକୁ କିଛି କହିନାହାନ୍ତି। ସେ ବହୁତ ଧୀର ସ୍ଥିର ଶାନ୍ତ ଭାବରେ ସେ ଚାରିପଟେ ବୁଲିକିରି ଦର୍ଶନ କଲେ, ସେ କାହା ସାଙ୍ଗକୁ କିଛି ସେ କହିନାହାନ୍ତି। ସେ କିନ୍ତୁ ଆମ କଥାକୁ ସ୍ୱୀକାର କରିକିରି ଆମ ଖାତାରେ ଦସ୍ତଖତ କଲେ। ନା ନା, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ମୁକ୍ତିମଣ୍ଡପ ପାଖେ ମୁଣ୍ଡିଆ ମାରିଲେ, ବିମଳାଙ୍କ ପାଖକୁ ଗଲେ, ଲକ୍ଷ୍ମୀଙ୍କ ମନ୍ଦିର ଗଲେ, ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଆସିକି ସେ ଏଠି ଆମ 22 ପାହାଚରେ ଜଷ୍ଟ ବସିଲେ, ଆମ ଖାତାରେ 22 ପାହାଚରେ ଦସ୍ତଖତ କଲେ। 22 ପାହାଚ ଉପରେ ଠିଆ ହେଇକିରି ଆମେ ତାଙ୍କୁ ଆଶୀର୍ବାଦ କଲୁ। ଆଶୀର୍ବାଦ କଲା ପରେ ସେ ଆମକୁ 1,001 ଟଙ୍କା ଦକ୍ଷିଣା ଦେଲେ। ଯେଉଁ ସମୟ ଆଉ ଆମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ମୁହୂର୍ତ୍ତ ଥିଲା ଆପଣଙ୍କ ଖାତାରେ ଦସ୍ତଖତ କଲେ, ଏବଂ ଯେଉଁ 32 ନମ୍ବର ପେଜ୍, ପ୍ରଥମ ପେଜ୍ରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇଛି, ଏବଂ ଆପଣ ଯେହେତୁ କୌଳିକ ପଣ୍ଡା, ନିଶ୍ଚିତ ଭାବରେ ଗୋଟେ ଉତ୍ସାହିତ ଥିବେ। ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ, ଆମ ପରିବାର, ଆମର ଗୋଟେ ବହୁତ ବଡ଼ ପରିବାର, ତେଣୁ ଆମେ ଭାଗୀରଥୀ ଗଙ୍ଗାଧରଙ୍କର ପରିବାର ହିସାବରେ ଆମେ ତାଙ୍କୁ ଯେତେବେଳେ ଦେଖା କଲୁ, ସେଇ ହିସାବରେ ସେ ଟୋଟାଲି ଆମକୁ ଦସ୍ତଖତ କଲେ। ଦେଖୁଥିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି, ତାଙ୍କ କୌଳିକ ପଣ୍ଡା ଯିଏ ରହିଛନ୍ତି, ରାଜଶ୍ରୀ ପଣ୍ଡା ସାମନ୍ତ, ଭାଗୀରଥୀ ମହାପାତ୍ର, ଗଙ୍ଗାରଥ ମହାପାତ୍ର, ଯିଏକି କେନ୍ଦୁଝର, କଳାହାଣ୍ଡି, ସିଂହଭୂମି, ଦେବଭୋଗ ଓ କାଶୀପୁରର ପଣ୍ଡା ରହିଛନ୍ତି, ଏବଂ ଆଜି ତାଙ୍କ ଖାତାରେ ଯେତେବେଳେ ଯେଉଁ ତାଙ୍କର ଯେଉଁ 32 ନମ୍ବର ଖାତା ରହିଛି ସେଥିରେ ଦସ୍ତଖତ କରିଛନ୍ତି, ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ପାଖାପାଖି ଥିଲେ, କେମିତି ମୁଖ୍ୟମନ୍ତ୍ରୀ ଦର୍ଶନ କଲେ ଭିତରେ, ଏବଂ ଆପଣ ସେଠି ପାଖାପାଖି ଥିଲେ, କେମିତି ଭାବରେ? ବହୁତ ଆଜ୍ଞା ଅନୁଭବ, ଆଜ୍ଞା ମାନେ ଆଶା ଠୁ ବାହାରେ ଅନୁଭୂତି, ଯେହେତୁ ଆମର ପୁରୀରୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ ମାନେ ଆମେ ତାଙ୍କ ପାଇଁ ଭାବୁ ଅତି ଗର୍ବିତ, ଆଉ ମନେ ମନେ ଆମେ ମହାପ୍ରଭୁଙ୍କ ଏତିକି କାମନା, ସେ କେମିତି ଆଗକୁ ଶାସନମର ଆମେ ଭଲରେ ଆଗକୁ ନିଅନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ସଦାବେଳେ କାମନା। ହିସାବରେ କ'ଣ କହିବା ଆଜ୍ଞା, ଚାରିଦ୍ୱାର ଖୋଲିବାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା? ନା, ନିଶ୍ଚିନ୍ତ ବହୁତ ଭଲ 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 ପର୍ଯ୍ୟଟକ ଯେହେତୁ ବାହାରୁ ପର୍ଯ୍ୟଟକ ବାହାରୁ ଆସିବା ଥିବାରୁ ଭାରି କଲବଲ ଏଇଠି ହେଉଛନ୍ତି, ଯେହେତୁ ଏଇଠୁ ଲୋକ ଭାରି କ'ଣ ଯିବା ଆସିବା କଲେ ଭାରି କଲବଲ ହେଉଛନ୍ତି, କିନ୍ତୁ ଚାରିଦ୍ୱାର ଖୋଲିବା ନିହାତି ନିଷ୍ପତ୍ତି ଭଲ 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 ପଦକ୍ଷେପ, ନୂଆ ପଦକ୍ଷେପ, ଇଏ ନୂଆ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଆବଶ୍ୟକ। ବହୁ ଆନନ୍ଦ ଆଜ୍ଞା, କିଛି କହିବନି, ଭିତରୁ ଏତେ ଭିତରୁ ଆନନ୍ଦିତ ଲାଗୁଛି ମୁଖ୍ୟମନ୍ତ୍ରୀ କି, ତା ବାଦ ଚାରିଦ୍ୱାର ଖୋଲିଲେ ଭକ୍ତମାନଙ୍କ ପାଇଁ ବହୁତ ଆଜ୍ଞା ଭଲ ଭଲ ପଦକ୍ଷେପ। ଆଜ୍ଞା, ଦେଖୁଥିବେ ସେବାୟତଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସ୍ୱାଗତ ଯୋଗ୍ୟ କରାଯାଉଛି, ଏବଂ ତାଙ୍କ କୌଳିକ ପଣ୍ଡା ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ଥିଲେ। ଏଠି ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି, ସୋମନାଥ କୁଣ୍ଟିଆ, ସୋମନାଥ କୁଣ୍ଟିଆଠୁ ମଧ୍ୟ ପ୍ରତିକ୍ରିୟା ନେବା, ଏବଂ ଏଠି ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା, ଦାମୋଦର ମହାସ୍ୱାର ମଧ୍ୟ ରହିଛନ୍ତି, ଯିଏକି ରଥ ସମନ୍ୱୟ ବୈଠକରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଚାରିଦ୍ୱାର ନ କଲେ ତ ଅନୁଷ୍ଠାନ କରିବେ। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଆଜି ଯେଉଁ ଐତିହାସିକ ନିଷ୍ପତ୍ତି, ଆପଣଙ୍କର କ'ଣ ପ୍ରାଥମିକ ପ୍ରତିକ୍ରିୟା? ମୁଁ ଆପଣମାନେ ସବୁ ଜାଣିଥିଲି ମିଡ଼ିଆ, ମୁଁ 2 ମାସ ଆଗରୁ ଆପଣଙ୍କର ଏଠି ମାନେ କହିଥିଲି କେଉଁଠି ଆପଣଙ୍କର ଯେଉଁ ରଥ ମିଟିଂରେ ଯେ ଆପଣ ଯଦି ଚାରିଦ୍ୱାର ନ ଖୋଲନ୍ତି ତାହେଲେ ମୁଁ ଆମରଣ ଅନୁସରଣ କରିବି। ଜଗନ୍ନାଥ କହିଲେ ଦାମ ମାସର ଆମରଣ ଅନୁସରଣ କରିକି କାହିଁ ଉପରକୁ ଯିବ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦେଲେ ଚକର କାଟି ଦେଲେ ଶଙ୍ଖ ପଳେଇଲା, ପଦ୍ମ ପଳେଇଲା, ମୁଁ ବଞ୍ଚିଗଲି। ସରକାରଙ୍କର ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି? ଆବଶ୍ୟକ ନୂଆ ବୋହୁଟେ, ଶୁଣନ୍ତୁ, ନୂଆ ବୋହୁଟେ ଘରକୁ ଆସିଲେ ତାର ଦିନେ ଓଳିଆ ମାସେ 6 ମାସ ଜଣାପଡ଼େନି, ବର୍ଷେ ପରେ ଆମେ ଜାଣିବା।
ଭାବରେ ଚାରିଦ୍ୱାର ଯୋଉ ରହିଛି ନିଷ୍ପତ୍ତି କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ସ୍ୱାଗତ ଥିଲା ଏବଂ ଯେମିତି ଭାବରେ କୁହାଯାଉଥିଲା ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ ଥିଲା ଏବଂ ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯୋଉ ବରିଷ୍ଠ ସେବା ଏତେ ରହିଛନ୍ତି ସୋମନାଥ କୁଟିଆ ଆଜ୍ଞା ଜାଣିବାକୁ ଚାହିଁବୁ କେତେ ଖୁସି ଅଛନ୍ତି ଆଜି ଆପଣମାନଙ୍କ ସମସ୍ତଙ୍କର ଇଏ ଦାବି ଥିଲା ଦେଖନ୍ତୁ ଖୁସି ତ ଆମର ଡାଇଲଗ୍ ନୁହେଁ ଆମେ ସର୍ବଭବନ୍ତୁ ସୁଖିନାକୁ ବିଶ୍ୱାସ କରୁ ଯଦି ସମସ୍ତେ ଖୁସି ଅଛନ୍ତି ତାହେଲେ ଆମେ ଖୁସିରେ ଅଛୁ ଏହା ନୁହେଁ ଯେ ମୁଁ ଖୁସି ହେଲେ ସମସ୍ତେ ଖୁସି ହେଲେ ତାହା ନୁହେଁ ବସୁଧମ କୁଟୁମ୍ ଭବ ଯୋଉ ଶବ୍ଦଟି ଅଛି ଭାରତ ସଂସ୍କୃତି ଭିତରେ ଆମେ ତାକୁ ସ୍ୱାଗତ କରୁ ଆଜି ଆମ ସରକାର ଯାହା କହିଥିଲେ ଯେ ଶପଥର ଛଅ ଘଣ୍ଟା ପରେ ଦ୍ୱାର ଖୋଲିବା ପାଇଁ ତାହା ନିଶ୍ଚିତ ଖୋଲିଛନ୍ତି ଏଥିରେ ସନ୍ଦେହ ନାହିଁ ଆମେ ଏହା ଦେଖାଇବାକୁ ଚାହୁଁଛୁ ଜନତାଙ୍କୁ ଯେ ଭାରତୀୟ ଜନତା ପାର୍ଟି ହେଲା ଭାରତ ଯୋଉଠି ବସବାସ କରୁ ଜନତା ଯିଏ ପରିଚାଳିତ ହୁଏ ପାର୍ଟି ଯିଏ ତାକୁ ଉପସ୍ଥାପନ କରାଏ ତ ଏହା ଭାରତୀୟ ଜନତା ପାର୍ଟି ମହାପ୍ରଭୁ ଆମ ଜ୍ୟେଷ୍ଠ ଆମ ଇଷ୍ଟ ଏବଂ ଆମ ଶ୍ରେଷ୍ଠ ଏବଂ ଆଜି ଗୋଟେ ଭାରତୀୟ ସଂସ୍କୃତିର ସନାତନ ସଂସ୍କୃତିର ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଲା ମୁଖ୍ୟମନ୍ତ୍ରୀ ଚାରିଦ୍ୱାର ପରିକ୍ରମା କଲେ ଚାରିଦ୍ୱାରରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଗୋଟେ ଯୋଉ ଅଦ୍ଭୁତ ମାହୋଲ ଥିଲା ଗୋଟେ ସୁନ୍ଦର ମାହୋଲ ଆମେ ପୋପ୍ ଯାଉନି ଆଜ୍ଞା ଆମର ସେଠି ଗିରିଜାରେ କିଛି ବ୍ୟବସ୍ଥା ନାହିଁ ଆମେ ଜଗନ୍ନାଥ ଭରସା କରୁ ଆମେ ଜଗନ୍ନାଥ ମାଟିର ଛୁଆ ଆଗ ମାଟି ତାପରେ ପାଟି ତ ଏ ମାଟିର ଛୁଆ ହେଇଥିବା ସକାଶେ ମୋହନ ଭାଇ ଏହା ପରମ୍ପରା ମୋର ଯେ ସାଷ୍ଟାଙ୍ଗ ପରମ୍ପରା ମୋ ଓଡ଼ିଆ ହିନ୍ଦୁ ସଂସ୍କୃତି ପରମ୍ପରା ଆମେ କଲୁ ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଜାରେ କଲାବେଳେ ଜଗନ୍ନାଥ ଦର୍ଶନ ନ କରିବା ଏହା ମୋ ଶ୍ରୀମର କାମନା ଆପଣଙ୍କର ଗୋଟେ ଯୋଉ ସଳାପ ଗୋଟେ ମନେ ପଡୁଛି ଆପଣ ସବୁବେଳେ କୁହନ୍ତି ଯେ ଏଇ ଯୋଉ ଲୁହାର ବାଡ଼ କଣ ଗୋଟେ ଭାଙ୍ଗିବ ଦେଖନ୍ତୁ ଆମେ ବାରମ୍ବାର କହିଥିଲୁ ଏହା ପୂର୍ବରୁ ବ୍ରିଟିଶ ସରକାର ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ସେଟା ଲୁହା ନଥିଲା ସେଟା ପଥର ଥିଲା ଏମାନେ ଲୁହା ମିଛରେ କହିଥିଲେ ଆଜି ଆମେ କହୁଛୁ ଯେ ଉଠିଛି ମୋଦିଙ୍କ ଝଡ଼ ହଟିବ ଲୁହାର ବାଡ଼ ଏ ହେଲା ଆମ ଶବ୍ଦ ଆମେ ଏକ ହଟେଇବୁ ଦର୍ଶନାର୍ଥୀଙ୍କୁ ଖୋଲା ଛାଡ଼ିବୁ ଭକ୍ତ ଭଗବାନଙ୍କର ବନ୍ଧନ ମଝିରେ କିଛି ବାଡ଼ ରୁହେ ନା ଏହା ସଂସ୍କୃତି ପରମ୍ପରା କହେ ତ ସେ ସଂସ୍କୃତି ମୁଁ ଉଠି ଆସିଛି ଆମ ଦଳ ମଧ୍ୟ ଉଠି ଆସିଛି ମୋ ଦଳ ଯାହା କହେ ତାହା କରେ ଜନତାଙ୍କ ପାଇଁ ଜନତାଙ୍କ ସେବାୟତ ପ୍ରତ୍ୟେକ ଭକ୍ତ ଆକୁ ଗ୍ରହଣ କରିବେ କଣ ପ୍ରତ୍ୟେକ ସେବାୟତ ପ୍ରତ୍ୟେକ ଭକ୍ତ ଏ ନିଷ୍ପତ୍ତି ଦେଖନ୍ତୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଉଲ୍ଲାସ ଅଛନ୍ତି ଆନନ୍ଦ ଅଛନ୍ତି ଆପଣ ଗଣମାଧ୍ୟମରେ ଆଠ ଦିନ ଦେଖାଉଛନ୍ତି ପବ୍ଲିକ ପଚାରୁଛନ୍ତି ପବ୍ଲିକ ୱେଲକମ୍ କରୁଛନ୍ତି ଆଉ କଣ ଆପଣ ଦେଖିବାକୁ ଚାହୁଁଛନ୍ତି ତେଣୁ ଏଇ ଦୁଆର ଖୋଲିବାର ଥିଲା ରତ୍ନଭଣ୍ଡାର ଖୋଲିବାର ଥିଲା ଐତିହ୍ୟ ରଚନା କରାଯାଏ 800 କୋଟି ଟଙ୍କାରେ ଶ୍ରୀମନ୍ଦିର ପରିଚାଳନା ହେଉଥିବା ସମୟରେ 500 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମନ୍ଦିରକୁ କର୍ପୋରେସନ ଫଣ୍ଡକୁ ଦାନ କଲେ ଏହା କେବେ ହେଇନଥିଲା ଆମେ ଜୀବନ ଦେଖିବା ଜାନିଗଲ ପଟ୍ଟନାୟକ ବିଜୁ ପଟ୍ଟନାୟକ ଗିରିଧର ଗମାଙ୍ଗ ନବୀନ ପଟ୍ଟନାୟକ ସବୁ ମନ୍ଦିର କର୍ପୋରେସ ଫଣ୍ଡକୁ ଏ ଯୋଉ ଦାନ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ବଡ ଉଲ୍ଲେଖନୀୟ ଅବଦାନ ଏ ବିଏଚପିର ବିଶ୍ୱ ହିନ୍ଦୁ ପରିଷଦର ରାଜେନ୍ଦ୍ର ଭାଇ ରହିଛନ୍ତି ଆଜ୍ଞା କେତେ ଖୁସି ଆଜ୍ଞା ଆପଣ ତ ସମସ୍ତେ ଦାବି କରି ଆସୁଥିଲେ ପ୍ରତ୍ୟେକ ଥର ଦାବି ଆପଣଙ୍କର ରହିଥିଲା ଯେ ଚାରିଦ୍ୱାର ଖୋଲିଯାଉ ଶୃଙ୍ଖଳ ଅଛି ଏ ଯୋଉ ରହିଛି ଗୋଟେ ଯୋଉ ମଝିରେ ଗୋଟିଏ ବ୍ୟାରିକେଡ୍ ଯୋଉ ବାଧା ଦଉଛି ଭକ୍ତ ଏବଂ ଭଗବାନ ଆପଣଙ୍କ ଜରିଆରେ ତ ବାରମ୍ବାର ଆପଣ ଦେଖିଥିବେ ଆମେ ପ୍ରଥମ ଦିନରୁ ହିଁ ଚାରିଦ୍ୱାର ଖୋଲିବା ପାଇଁ ସବୁବେଳେ ସଂଗ୍ରାମ କରିକି ଆସିଛୁ ଏବଂ ସବୁବେଳେ ମୁଁ କହିଛି ଯେ ସରକାର ଭକ୍ତ ଆଉ ଭଗବାନଙ୍କୁ ଦୂରେଇ ଭଗବାନଙ୍କୁ ଭକ୍ତ ଠାରୁ ଦୂରେଇ ରଖିଛି ଏବଂ ଲୁହା ବାଡ଼ ପକାଇ ସେ ବାଡ଼ ହଟିଯାଇଛି ସରକାର ତାଙ୍କର କଥା ରକ୍ଷା କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଦାବି ପୂରଣ ହୋଇଛି ଏବଂ ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବେ ଚାରିଦ୍ୱାର ଖୋଲିଲା ରତ୍ନଭଣ୍ଡାର ଖୋଲିବ ରତ୍ନଭଣ୍ଡାରର ଗଣତି ହେବ ମଣତି ହେବ ଏବଂ ମରାମତି ମଧ୍ୟ କରାଯିବ ଏସବୁ ପାଇଁ ଆମେ ବହୁତ ଖୁସି ମହାପ୍ରଭୁଙ୍କୁ ଏହା ସବୁ ଶ୍ରେୟ ଦେଉଛୁ ଯେ ପ୍ରଭୁ ଏ ତାମିଲ ଶାସନ ହଟିଲା ଏ ଭକ୍ତ ଭଗବାନଙ୍କ ଦୂରତା ହଟିଲା ଏ ଲୁହା ବାଡ଼ ହଟିଲା ଏ ବିଶ୍ୱ ହିନ୍ଦୁ ପରିଷଦର ଦୀର୍ଘଦିନକାଳୀ ଚାଲିଥିବା ଯେଉଁ ସଂଗ୍ରାମ ସେ ଆଜି ପୂରଣ ହୋଇଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଅର୍ଗସ୍ ଟିଭି ଚାରି ବର୍ଷର ଯେଉଁ ସଂଘର୍ଷ ଥିଲା ଏ ଚାରି ବର୍ଷର ଯେଉଁ ବିକ୍ଷୋଭ ଥିଲା ତାହା ଆମେ ଦେଖିଲୁ ଆଉ ଆଜି ଯେଉଁ ପ୍ରତିଶ୍ରୁତି ପୂରଣ ହୋଇଛି ଯେଉଁ ଚାରିଦ୍ୱାର ଖୋଲାଗଲା ତାହା ବି ଆମେ ଦେଖିଲୁ ଇଏ ଥିଲା ଯେଉଁ ପ୍ରତିଶ୍ରୁତି ସେ ପ୍ରତିଶ୍ରୁତି ଆଜି ବିଜେପି ସରକାର ପୂରଣ କରିଛି ଖୋଲିଛି ନୂଆ ସରକାରଙ୍କ ନୂଆ ପଦକ୍ଷେପ କେମିତି ପ୍ରଭୁ ଜଗନ୍ନାଥ ଆଣିଛନ୍ତି କଢ଼େଇ ସେ ସବୁ ରକ୍ଷା କରିବେ ସେ ତାଙ୍କ ଇଚ୍ଛା ସବୁ ଆମର କ'ଣ ଅଛି ଆମେ ବହୁତ ବାଟରୁ ଆସିଛୁ ତାଙ୍କ ଭାବ ରଖିକିରି ଆସିଛୁ ଭାବ ରଖିଲା ମାନେ ଠାକୁର ଆମକୁ ନେଇକି ଦର୍ଶନ କରିକି ଆସିଲା ଆଉ ବହୁତ ଭିଡ଼ ଭିତରେ ଆସିଲେ ଅନୁଶାସା ହେଇଗଲି ଆସିଲି ଭଲରେ ଆଉ ଆଜ୍ଞା ଆପଣ ଖୁସି ଅଛନ୍ତି ଏ ପଦକ୍ଷେପରେ ସ୍ୱାଗତ କରିବେ ଚାରିଦ୍ୱାର ଖୋଲିବାର ଆବଶ୍ୟକ ବହୁତ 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 ଆବଶ୍ୟକତା ଥିଲା ଏଇଟା ମାନେ ଭକ୍ତମାନେ ଚାହୁଁଥିଲେ ଏଇ ଏଇ ଜିନିଷଟା ହେଉ ବୋଲି କିନ୍ତୁ ଏଇ ଶାସନ ଚେଞ୍ଜ ହେବା ଦ୍ୱାରା ବହୁତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ସରକାର ବହୁତ ଭଲ ହେବ ମାନେ ସମସ୍ତଙ୍କ ପାଇଁ ପୁରୀବାସୀଙ୍କ ପାଇଁ ଭଲ ଆଉ ଓଡ଼ିଶାବାସୀ ପୁରା ଯେକୌଣସି ସ୍ଥାନରୁ ଭକ୍ତମାନେ ଆସନ୍ତି ସମସ୍ତଙ୍କ ପାଇଁ ଭଲ ଏଇଟା ସିଏ ଅନୁଭବର ଠାକୁର ଏବଂ ଅନୁଭବୀମାନେ ହିଁ ଅନୁଭବ ବଖାଣିଥାନ୍ତି ଯିଏ ପୁରୀକି ଆସିଛନ୍ତି ସିଏ ଅନୁଭବ କରିଛନ୍ତି जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।